ଆପଣମାନେ ଦେଖିପାରୁଥିବେ ଭର୍ଣ୍ଣା ବାଟା ବୋଲିକିରି, ସେଇଠି ଆଗରେ ବହୁତ ଚିନ୍ତି ଥିଲା, ସେଠି ପାଳ ଯାକ ଗୋର ଚାହିଁବା ପାଇଁ ବୋଲିକିରି ନେଉଥିଲେ ଆଗରେ କାଟିକିରି, ସେଠି ଏବେ କେମିତି ଗଛ ଜଙ୍ଗଲ ହେଇଯାଇଛି। ଏଠି ମୁଁ ଗୋଟେ ଗଛ ଉପରେ ଛିଡ଼ା ହେଇକିରି ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି କୋଲାବ ନଦୀ, ଦେଖିପାରୁଥିବେ ଏଇଟା ବ୍ରିଜ୍ ହେବା ପାଇଁ ବୋଲି ଗାଡ଼ି ଯାକ ରଖା ହେଇଛି। ତାପରେ ଆଜି ଯାକ ତ ବ୍ରିଜ୍ ହେଇନାହିଁ, ବର୍ତ୍ତମାନ ହେଟା ରାହୁଣ୍ଡ ହେଇକିରି ଅଛି। ଏଇଟା ହେଉଛି ଅର୍ଣ୍ଣା ଗାଁର ବାଟା ବୋଲିକିରି କୁହାଯାଏ। ସେଇ ଜାଗାରେ ମୁଁ ମଝିରେ ତ କହିଲେ ହେବ ନାହିଁ, ମଝିରେ ତ ଛିଡ଼ା ହେଇନାହିଁ, ଗୋଟେ ସାଇଡ଼୍ରେ ଛିଡ଼ା ହେଇକିରି ଏମିତି ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରଟା ନେଚୁରାଲ ଏଇ ବର୍ଷା ଦିନରେ କେମିତି ଦେଖାଯାଉଛି, ଭିଡ଼ିଓ କଲେ ଅତି ସୁନ୍ଦର ଦେଖାଯାଉଛି। ବହୁତ ଏରିଆରେ ଅଛି, ମ୍ୟାକ୍ସିମମ୍ 700-800 ଏକର ହେବ, ସେତିକି ବଡ଼ ଅଛି ଶିରପୁର ଜାଗାଟା। ଏଠି ଭର୍ଣ୍ଣାର ଲୋକମାନେ ଏଠି ଗାଈ ଚରାଇବା ପାଇଁ ଆଣନ୍ତି, ଆଉ କ'ଣ କ'ଣ ସିନ୍ଧି ଯାକ କାଟିକି ନେବେ ଆଳ ଘର ବନେଇବା ପାଇଁ। ଆପଣମାନେ ଦେଖିବେ